चलने वासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। जय जगन्नाथ। नमस्कार दर्शकों, मुझ ज्योतिर्विद डॉक्टर प्रणति दास आपण मानक भाग्य परिसर रे कार्यक्रम को स्वागत जनाऊ। दिन की आपण मानी शुभमय हो मंगलमय हो यह ईश्वर निकट प्रार्थना। भगवान मनुष्य को श्रेष्ठ कर धराधाम को आनी अनेक दायित्व मनुष्य तार आवश्यकता पूरण करार लगी। प्रकृति तार छाती मेले सबकि लुटबार लगी कितु कि दायित्व किसी कर्तव्य आम भूली जाऊँगी। जितेबले आम जो घरे रुहती से घर जब कौन सी प्रकार किसी क्षति हुए घर जब कि कांथ फाटे कि छात फाटे आम बहुत व्यस्त हो जाती सजाड़ लगि जाती। से ही आम जो पृथ्वी पृष्ठ रोचे बर्तन सी मध्य नष्ट लगी सी मध्य बर्तन ध्वंस आड़ गति करापाई ना आमपाई आम पाखे बुद्धि अच्छी बेग अच्छी विचार अच्छी किसी करार क्षमता अच्छी आम आम कार्य भितर आम आवश्यकता पूरण भितर एत व्यस्त अच्छा जे आमको जे सबकि दौर कि करूना। आज पृथ्वी पृष्ठ उत्तप्त अग्नि जलुचे कापाई आमपाई ना कारण आम वृक्षलता को काटार लगी वृक्षलता जहाँकि आम सबकि दौरान आम जो बची जाती आम निश्वास प्रश्वास जहाँ उपर निर्भर करुच्छे आम जदि गोटे मुहूर्त भी निश्वास न नवा जदि अम्लजान न पाइबा तेज आम गोटे मुहूर्त भी बची पारे। थे मन को पचार उचित जे आम जो रोजगार करते जो व्यस्त हो दौड़ कापाई एक नूतन पीढ़ीपाई तो जे आम संचित कर रखा आगामी पीढ़ी आसिकोग करेंगे कितु बास्तव में यह कौन सत बेले बेले से कथा भाविले डर लगे जे आम एत परिश्रम करते कल कारखाना एत शिल्प उन्नति करूँ जहाँ आम ये सब करें कि शांति रहीपर कारण अम्लजान ही नी पृथ्वी पृष्ठ ओजन लेयार ही नो गुड़ा कि सुरक्षा देवाप तेणु जहाँपाई आम एत सबकि करके प्रयास करवा ए प्रकृति को सुंदर भाव में सज्जित कर रखा एवं ए प्रकृतिर आम जमी प्रकृति आम आवश्यकता रही प्रकृतिर आम आवश्यकता रही कारण से तो निजे किसी करेणुता सुरक्षा ताको सज्जित कर रखा दायित्व होती आमर तेणु आम प्रयास करवा जदि आम प्रत्येक वृक्षलता को लगे प्रयास करा प्रत्येक दिन आम कौन गोटे वृक्ष जब लगे तेज जी आम क्षति हो सारा पुनरुद्धार करमर आगामी पीढ़ी सुरक्षित ही रहीपर तेनाली भावना रखा मन भितर जे आम केवल परिश्रम कर अर्थ उपार्जित करवाने ये सबुज श्यामल पृथ्वी को से भाई सज्जित कर रखा जो भाई ईश्वर आमको दे तेज यही कथा सह आलोचना करवा आज दिन पंजिका कौन रही आज पंजिका आज हूँ एप्रिल मस 29 तारीख शुक्रवार रही चंद्रमा अच्छा मीन राशि संध्या 6 बजे 46 मिनट पर मेष राशि को चलन करिथि अच्छी चतुर्दशी तिथि रात्र गोटे बजे एक गोटे मिनिट पर अमावास्या रोचे नक्षत्र हूँ रेवती नक्षत्र संध्या 6 बजे 46 मिनिट पर अश्विनी नक्षत्र रोचे आज राहु काल रोचे 9:57 मिनिट ठारु दिन 11:11 पर्यंत रोचे। यही समय आपण जहाँ भी शुभ मांगलिक कार्य करने चाहते ता न करवाटा भल रण राहु काल आम कौन दूर जात्रा करवा कौन नूतन कर किसी कार्य आरंभ करवा बारण रही है। आज शुभ समय रोचे दिवा 6:05 मिनिट्रु 6:58 मिनिट्रु 9:26 पर्यंत रोचे। यही समय जहाँ भी शुभ मांगलिक कार्य आरंभ कर धनुराशि व्यक्तिशेष मानी घात चंद्र रोचे बिछा धनु मीन राशि व्यक्तिशेष मानी घात बार रोचे तेणु बिछा धनु मीन राशि व्यक्तिशेष मान आज सतर्कता अवलम्बन करेंगे। आज जब भोजन आपण आमिष ग्रहण न करते तेज स्वास्थ्य पक्ष हितकर रहा जेहेतु आज अमावास्या तिथि पड़ जाए तो दिन टी आप किभली रहा मेष ठार मीन बारगोटी राशि व्यक्तिशेष मानी से विषय आलोचना करवा राशिचक्र प्रथम राशि मेष राशि विषय आलोचना करवा मेष राशि व्यक्तिशेष मानी देह मन भल मानसिक क्षेत्र में शांति पुनर्भली रहा कौन कार्य पूर्ण हो भाव मन भितर शांति आत्मसंतोष लाभ करजाय रहा व्यस्तता मध्य आज दिनचर्या करेंगे कौन से मूल्यवान द्रव्य आज नष्ट कि चोरी हो जाए ताक मन मध्य आज दिन शेषार्ध बेल को टी भाराक्रांत रज टे खर्च बार बढ़ दूर जात्रा करपारती कौन व्यवसाय कौन वर्किंग फिल्ड कार्य को लेकिन आप ट्रावलींग करती
ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଆଙ୍କ ପାଖରେ କର୍ପୂର ଆଳତୀ କରୁଛନ୍ତି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା। ବୃଷ ରାଶି ବିଷୟରେ। ବୃଷ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବେ। କର୍ମକ୍ଷେତ୍ରରେ ଆଜି ସହଜ ସରଳ ବୋଧଗମ୍ୟ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ଚତୁର୍ଦ୍ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହିଅଛି। କୌଣସି ସେକ୍ଟର ଯଦି ଅର୍ଥରାଶି ଫସିକ ରହିଥାଏ ତାହା ପ୍ରାପ୍ତି ହେବ। ବହୁଦିନ ହେବ ମନ ଭିତରେ କୌଣସି ଇଚ୍ଛା ଅଛି ବା କୌଣସି କାର୍ଯ୍ୟକ୍ରମ ପ୍ରୟାସରତ ଅଛନ୍ତି, ସଫଳତା ଲାଭ କରିନାହାନ୍ତି, ସଫଳତା ଲାଭ କରିବେ ଏବଂ ଆପଣଙ୍କର ୱିଶେସ୍ ମଧ୍ୟ ଆଜି ଫୁଲଫିଲ୍ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଯେଉଁମାନେ ବ୍ୟାଙ୍କ କିମ୍ବା ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି ସେମାନେ ବିଶେଷ ଉପକୃତ ମଧ୍ୟ ହେବେ ଏବଂ ଆପଣ ଆଜି ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। କୌଣସି ପ୍ରକାର ଖାଦ୍ୟ ବା ଫୁଡ଼୍ ରିଲେଟେଡ୍ କିଛି ସମସ୍ୟା ଦେଖାଦେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି କି ବୟସ୍କ ବ୍ୟକ୍ତିଙ୍କୁ ଆଜି କ୍ଷୀରଜାତୀୟ ଦ୍ରବ୍ୟ ଆଜି ଖାଇବାକୁ ଦେଉଛନ୍ତି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା। ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ହେବେ। ସ୍ଥିର ଚିତ୍ତରେ ଆଜି କାର୍ଯ୍ୟ କଲେ ସଫଳତା ଲାଭ କରିବେ। ମାନସିକ କ୍ଷେତ୍ରରେ ଆଜି ସ୍ଥିରତା ରଖିବା ଅବସ୍ଥା ରହିଅଛି। କୌଣସି କାର୍ଯ୍ୟକୁ ଆପଣ ହଡ଼ବଡ଼େଇକି ନ କରିବାଟା ବହୁତ ଭଲ ରହିବ। ସେବା ପୂଜା ପାଇଁ ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ ପାଇଁ ଆଜି ମନ ବଳାଇବେ। ନବବିବାହିତ ଦମ୍ପତିଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭମୟ ରହୁଛି ଏବଂ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ଆଜି ଟିକେ ବହୁତ ଚାପଗ୍ରସ୍ତ ରହିବେ। ନୂତନ କିଛି ଦାୟିତ୍ୱ ଆସିପାରେ, କିଛି କାର୍ଯ୍ୟଭାର ଆସିପାରେ କିମ୍ବା ପରିବର୍ତ୍ତନ କରିବା ପାଇଁ କିଛି ଅପସନ୍ ଆସିପାରେ। ଆଜି ଦିନରେ ଆପଣ ବାପାଙ୍କ ସହିତ ଯଦି କିଛି ଡିଷ୍ଟର୍ବାନ୍ସ ରହିଥାଏ ପ୍ରୟାସ କରନ୍ତୁ, ଦେଖିବେ ଯାହା ବି ସମସ୍ୟା ଅଛି ତାହା ଦୂରୀଭୂତ ହେବା ସହିତ ସେ କ୍ଷେତ୍ରରେ ଆପଣ ଭଲ ରେଜଲ୍ଟ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦରେ ଯଦି ଛନ୍ଦି ହୋଇଥାନ୍ତି ତାହା ସେ କ୍ଷେତ୍ରରୁ ମଧ୍ୟ ଆଜି ମୁକୁଳି ପାରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କର ଉପାସନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା। କର୍କଟ ରାଶି ବିଷୟରେ। କର୍କଟ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ମନ ଭଲ ରହିବ। ଯୋଜନା ଅନୁଯାୟୀ ଆଜି ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦିତ କରିବାକୁ ସକ୍ଷମ ହେବେ ଏବଂ ପଡ଼ୋଶୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିବ। ପୂର୍ବରୁ ମାନସିକ କ୍ଷେତ୍ରରେ ଯଦି ଚାପଗ୍ରସ୍ତ ରହିଥିଲେ କିମ୍ବା କୌଣସି ପ୍ରକାର କେହି ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇଥିଲେ ଯାହାପାଇଁ ତାକୁ ଗଭୀର ଭାବରେ ଆପଣଙ୍କୁ ପ୍ରଭାବ ପକାଇଥିଲା, ସେଗୁଡ଼ିକ ଆଜି ଦୂରୀଭୂତ ହେବ ଏବଂ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବେ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ଆଜି କର୍ମକ୍ଷେତ୍ର ନେଇକି ବିଶେଷ ଦାୟିତ୍ୱ ଆସିବ। ଯଦି କୌଣସି ସେକ୍ଟରରେ ଆପଣ ଅର୍ଥରାଶି ନିବେଶ କରିବାକୁ ଚାହୁଁଛନ୍ତି ବା କୌଣସି ଯଦି ଆଜି ସାହାଯ୍ୟ କରିବାକୁ ଚାହୁଁଛନ୍ତି କୌଣସି ପ୍ରକାର ଗୋଷ୍ଠୀ ଉନ୍ନୟନମୂଳକ କାର୍ଯ୍ୟ ହେଉ, କୌଣସି ସାମାଜିକ ଉନ୍ନୟନମୂଳକ କାର୍ଯ୍ୟ ହେଉ, ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଦିନଟିକୁ ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଦହି ଖାଉଛନ୍ତି ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବେ ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ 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 ଦେଖିବା ଆମେ ପରବର୍ତ୍ତୀ ରାଶି ବିଷୟରେ ଜାଣିବା। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିରେ ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ଆଜି ଢେର ଉନ୍ନତି କରିବେ, ବହୁତ ଡେଡିକେଟ୍ ହୋଇଯାଇ ୱାର୍କ କରିବେ। କୌଣସି ପ୍ରକାରର ଯାହା କର୍ମକ୍ଷେତ୍ରରୁ ନେଇକି କ୍ରିଟିକାଲ୍ କଣ୍ଡିସନ୍ ଥିଲା ତାହାକୁ ଆଜି ସୁରକ୍ଷାରେ ଆଜି ସମ୍ପାଦିତ କରିବାକୁ ସକ୍ଷମ ହେବେ। ନିଜ ବୁଦ୍ଧିମତା କୌଶଳରେ ବହୁ କାର୍ଯ୍ୟକୁ ସମ୍ପାଦିତ କରିବାକୁ ସକ୍ଷମ ହେବେ। ସୁଖ ଦୁଃଖରେ ଆଜି ଆପଣଙ୍କୁ ଫ୍ରେଣ୍ଡସ୍ମାନେ ହେଲ୍ପ କରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କ ସହିତ ଦେଖା ହେଇପାରେ। ବ୍ୟବସାୟ ଆଜି ଆପଣଙ୍କର ଲାଭଜନକ ରହିଛି। କୌଣସି ସେକ୍ଟର ଯଦି ବ୍ୟବସାୟ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି କିମ୍ବା ପ୍ରମୋଟିଂ କରିବାକୁ ଚାହୁଁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି। କିନ୍ତୁ ଯାନବାହନ ଚଳାଚଳ କଲାବେଳେ ଟିକେ କେୟାରଫୁଲ୍ ରହିବେ। ଯେଉଁମାନେ ଫ୍ୟାକ୍ଟ୍ରି କିମ୍ବା ମେସିନ୍ରେ ପରିଚାଳନା କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ ଟିକେ ବହୁତ କେୟାରଫୁଲ୍ ରହିବେ। ଏବଂ ୱାର୍କିଂ ଫିଲ୍ଡରେ ଯଦି ଆପଣ ନ୍ୟୁଲି କିଛି ୱାର୍କ କରୁଛନ୍ତି କିମ୍ବା ଆପଣ କିଛି ଜାଣିବାର ଇଚ୍ଛା ଅଛି ମନ ଭିତରେ ବହୁତ ଦିନ ହେବ ଜାଣିନାହାନ୍ତି, ଯେକୌଣସି ସେକ୍ଟର ବି ହେଉ, ଆଜି ସେ ଜିନିଷ ଶିଖିବାକୁ ଚାନ୍ସ ଆସିବ। ଆପଣ ଶିଖିପାରିବେ, ମନୋବଳ ମଧ୍ୟ ଆପଣ ଶିଖିବା କ୍ଷେତ୍ରରୁ ଜିଜ୍ଞାସା ବୃଦ୍ଧି ହେବ। ସମାଜ ସେବାରେ ମନ ପ୍ରାଣ ଢାଳି ଆଜି ଆପଣ କାମ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ବେଲବୃକ୍ଷ ମୂଳରେ ଜଳ ଅର୍ପଣ କରୁଛନ୍ତି ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ ହ୍ୟାଲୋ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆମ ପୁଅ, ମୁଁ କୋରାପୁଟରୁ କହୁଛି। ଆଜ୍ଞା କୁହନ୍ତୁ, ମୋ ବିଷୟ ଟିକେ ଚାହୁଁଥିଲି। ଆଜ୍ଞା, ଡେଟ୍ ଅଫ୍ ବର୍ଥ କୁହନ୍ତୁ। ଉଣେଇଶହ ଅନେଶତ ସେପ୍ଟେମ୍ବର ଅଣତିରିଶ ଛଅଟା ତିରିଶ ସକାଳ ଛଅଟା ତିରିଶ
ସକାଳ 6:30 ତାର ଏବେ କମ୍ପ୍ୟୁଟର ଗ୍ରାଜୁଏସନ ସାରିକିରି କମ୍ପ୍ୟୁଟରିଂ କରୁଛି ଏବେ ଆର୍ଆଇ ପରୀକ୍ଷା ଦେଇଛି ସେ ରିଜଲ୍ଟ କଣ ହବ ଖାଲି ବିଚଳିତ ହଉଛି କଣ ସେଟା ପ୍ରତିକାର କଲେ କଣ ହବ ସେଟା ଟିକେ କହିବେ ଗାଡି ଆଣିଲେ କୋଉ କଲର ଆଣିବେ ସେଟା ଟିକେ କହିବେ ଆଚ୍ଛା ଗାଡି ଆଣିଲେ କୋଉ ରଙ୍ଗର ଗାଡି ଆଣିବେ ଏବଂ ଆଉ କେବେ କଣ ହେବେ ଆର୍ଆଇ ପରୀକ୍ଷା ଦେଇଛି ତ କଣ ହବ ସେଟା ଟିକେ ଚାହୁଁଛି ଆଜ୍ଞା ତ ଜନ୍ମଜାତକ ବିଚାର କରିବାକୁ ଗଲେ ଆପଣ କୃତିକା ନକ୍ଷତ୍ର ମେଷ ରାଶି ହେଉଛି ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ ଲଗ୍ନରେ ରବିବୁଦ୍ଧ ଯୋଗ ହୋଇଛନ୍ତି ରବିବୁଦ୍ଧ ଆଦିତ୍ୟ ଯୋଗ ବହୁତ ଉତ୍ତମ ଯୋଗ ରହିଛି ଆପଣଙ୍କର ଏବଂ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହୁଛନ୍ତି ବୃହସ୍ପତି ଚନ୍ଦ୍ର ଏବଂ ଶନି ସପ୍ତମାଧିପତି ଅଷ୍ଟମରେ ଅବସ୍ଥାନ କରିଛନ୍ତି ଶନି ଆପଣଙ୍କର ନିଚସ୍ଥ ହୋଇ ଅବସ୍ଥାନ କରିଛନ୍ତି ଯିଏକି ଆପଣଙ୍କର ପରମ ଯୋଗ କାରକ ଗ୍ରହ ରହୁଛନ୍ତି ଶନି ସେ ଆପଣଙ୍କର ନିଚସ୍ଥ ହୋଇଯାଇଛନ୍ତି ଯାହାଫଳରେ କି ପିଲା ଟିକେ ଯେତିକି ଚାହୁଁଥିବ ସେତିକି ୱାର୍କ କରିପାରିବନି ଏବଂ ପାଠପଢ଼ା ପ୍ରତି ହେଉ କିମ୍ବା ୱାର୍କିଂ ଫିଲ୍ଡ ହେଉ ମନୋବଳ ବେଳେବେଳେ ଅନିଚ୍ଛା ବୋଧ ମନ ଭିତରେ ପ୍ରକାଶ ପାଇବ ଏବଂ ଜବ୍ ସେକ୍ଟରକୁ ଦେଖିବାକୁ ଗଲେ ପିଲାର ଜବ୍ ସେକ୍ଟର ଭଲ ରହିଛି ପିଲାର ଯେହେତୁ ରହୁଛନ୍ତି ଆପଣଙ୍କର କର୍ମାଧିପତି ବୁଦ୍ଧ ଏବଂ ସୁକ୍ଷେତ୍ରରେ ବା ଲଗ୍ନରେ ଅବସ୍ଥାନ କରିଛନ୍ତି ପିଲାର ଜବ୍ କ୍ୟାରିୟର ବହୁତ ଭଲ ରହୁଛି କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କଲେ ନିହାତି ଭଲ ରେଜଲ୍ଟ ମିଳିବ କିନ୍ତୁ ଅଧିକ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ ସେଟା ସହଜ ହେବନି ପିଲା ପାଇଁ ଏବଂ ଯେହେତୁ ପିଲାର ରହୁଛି ଦଶା ମହାଦଶ ଦେଖିବାକୁ ଗଲେ ପିଲାର ରାହୁ ମହାଦଶ ଚାଲିଛି ବର୍ତ୍ତମାନ ମାନସିକ କ୍ଷେତ୍ରରେ ପିଲା ଟିକେ ଅସ୍ଥିର ରହିବ 2039 ପର୍ଯ୍ୟନ୍ତ ପିଲାର ରାହୁ ମହାଦଶ ରହୁଛି ଏହି ସମୟରେ ପିଲାକୁ କହିବେ ଟିକେ କେୟାରଫୁଲ୍ ରହିବ ବର୍ତ୍ତମାନ ଆପଣଙ୍କ ପିଲାର ରାହୁ ମହାଦଶ ଆରମ୍ଭ ହେଲା ରାହୁରେ ରାହୁ ଅନ୍ତର କରୁଛନ୍ତି ତେଣୁ ବହୁତ କେୟାରଫୁଲି ପିଲାକୁ ରହିବାକୁ କହିବେ ଯେହେତୁ ପିଲାର ରାଶି ହେଉଛି ମେଷ ରାଶି ପିଲା ଯଦି ଡିପ୍ ବା ନାରଙ୍ଗୀ ରଙ୍ଗ କିମ୍ବା ଡିପ୍ ରେଡ୍ ଆଣୁଛି କିମ୍ବା ୟେଲୋ ବି ଆଣିଲେ ଚଳିବ ବିଶେଷତଃ ପ୍ରେଫର କରୁଛି ରେଡ୍ ସହିତ ରେଡ୍ କଲର୍ ଯଦି ଆପଣ ଯାନବାହନ କ୍ରୟ କରୁଛନ୍ତି ତେ ବହୁତ ଭଲ ରହିବ ଦେଖିବା ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା କନ୍ୟା ରାଶି ବିଷୟରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ କର୍ମକ୍ଷେତ୍ରରେ ସଫଳତା ପାଇବେ ଧାର କରଜ ଆଜି ଶୁଝିପାରନ୍ତି ପୂର୍ବରୁ କୌଣସି କ୍ଷେତ୍ରରେ ଲୋନ୍ କରିଛନ୍ତି ତାହା ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ ଚିଡ଼ଚିଡ଼ା ଭାବ ଆଜି ସ୍ୱଭାବ ଦେଖାଦେଇପାରେ କୌଣସି କାର୍ଯ୍ୟ ନ ହୋଇପାରିବାରୁ ମନ ଭିତରେ ବିରକ୍ତି ଭାବ ପ୍ରକାଶ ପାଇବ ଟ୍ରାଏ କରିବେ ମାନସିକ କ୍ଷେତ୍ରରେ ସ୍ଥିରତା ଆଣିବା ନିମନ୍ତେ ନୂତନ ନିଯୁକ୍ତିର ଆଜି ସୁଯୋଗ ରହିଛି ଯଦି କର୍ମ ନିମନ୍ତେ ପ୍ରୟାସରତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହୁଛି ଯଦି ସହକର୍ମୀମାନଙ୍କ ସହିତ ହେଉ କିମ୍ବା ଉଚ୍ଚ ପଦାଧିକାରୀଙ୍କ ସହିତ ହେଉ ଆଜି କୌଣସି କଥାରେ ଡିବେଟ୍ ନ କରିବାଟା ବହୁତ ଭଲ ରହିବ ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ତ୍ରିପୁରା ସୁନ୍ଦରୀଙ୍କର ଆଜି ଆରାଧନା କରନ୍ତୁ କିମ୍ବା ତ୍ରିପୁରା ସୁନ୍ଦରୀଙ୍କ ପାଖରେ ଆଜି ବସ୍ତ୍ର ଅର୍ପଣ କରନ୍ତୁ ଦେଖିବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ ପରବର୍ତ୍ତୀ ରାଶି ବିଷୟରେ ଜାଣିବା ତୁଳାରାଶି ବିଷୟରେ ତୁଳାରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ କର୍ମକ୍ଷେତ୍ରରେ ଚଞ୍ଚଳ ହେବେ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ଅଧିକ ଆସିବ କିଛି ନୂତନ କାର୍ଯ୍ୟ କରିପାରନ୍ତି କୌଣସି ବଡ଼ ଧରଣର ଡିଲ୍ ହୋଇପାରେ କିମ୍ବା ବଡ଼ ଧରଣର ମିଟିଂକୁ ମ୍ୟାନେଜ୍ କରିବାକୁ ଆସିପାରେ ଏହିଭଳି ଆପଣଙ୍କ ପାଇଁ ବହୁତ ଦାୟିତ୍ୱ ଆସିବ ଏବଂ କୌଣସି ଫ୍ୟାମିଲି ଡିଷ୍ଟର୍ବାନ୍ସ ରହିଛି ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ ଦୂରଯାତ୍ରାରେ ଆଜି ସଫଳତା ଲାଭ କରିବେ ବ୍ୟବସାୟଗତ କ୍ଷେତ୍ରକୁ ନେଇକି ହେଉ କିମ୍ବା କର୍ମମୟ ଜୀବନକୁ ନେଇ ହେଉ ଏଜୁକେସନ୍ ସେକ୍ଟରକୁ ନେଇକି ଯଦି ଟ୍ରାଭେଲିଂ କରିବାକୁ ଚାହୁଁଥିଲେ ଆଜି ଆପଣଙ୍କୁ ଟ୍ରାଭେଲିଂ କରିବାର ସୁଯୋଗ ମିଳିବ ଏବଂ କୌଣସି ବିଶେଷତଃ ନିଜର ହେଲ୍ଥ ପ୍ରତି ଆଜି ଟିକେ କେୟାରଫୁଲ୍ ରହିବେ ସ୍ୱାସ୍ଥ୍ୟ ସୁସ୍ଥ ରହିଲେ ମଧ୍ୟ ଛୋଟମୋଟ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ କର୍ମକ୍ଷେତ୍ରରେ କାହା ସହିତ ଆଜି ଟିକେ ବିଶେଷ ଝଗଡ଼ା ଝାଣ୍ଟି ହେଉ କିମ୍ବା ଯୁକ୍ତିତର୍କ ହେଉ ନ କରିବାଟା ବହୁତ ଭଲ ରହିବ ପୂର୍ବରୁ କିଛି ଇଚ୍ଛା ଅଛି ବା କମ୍ପିଟେଟିଭ୍ ଲାଇନ୍ରେ ହେଉ କିମ୍ବା ନିଯୁକ୍ତି ନିମନ୍ତେ ପ୍ରୟାସରତ ଅଛନ୍ତି ବା ବର୍ତ୍ତମାନ ପଢ଼ାପଢ଼ି ଚାଲିଛି ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହୁଛି ଦିନର ଶେଷାର୍ଦ୍ଧ ବେଳକୁ ଜୀବନସାଥୀଙ୍କୁ ଆଜି କିଛି ସରପ୍ରାଇଜ୍ ଦେଇପାରନ୍ତି କିମ୍ବା ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ ବୁଲାବୁଲି କରି ମନୋରଞ୍ଜନ କରିବେ ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ ପରବର୍ତ୍ତୀ ରାଶି ବିଷୟରେ ଜାଣିବା ବିଛାରାଶି ବିଷୟରେ ବିଛାରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ କ୍ଷେତ୍ରରେ ଟିକେ ଅସୁସ୍ଥତା ଅନୁଭବ କରିବେ ପୂର୍ବରୁ କୌଣସି ସମସ୍ୟା ରହିଛି ତାହା ପୁନରାୟ ଦେଖାଦେଇପାରେ ଚିଡ଼ଚିଡ଼ା ସ୍ୱଭାବରେ ଆଜି କାର୍ଯ୍ୟ କରିବେ କୌଣସି କାର୍ଯ୍ୟ ନ ହୋଇପାରିବାରୁ ମନ ଭିତରେ ବିରକ୍ତି ଭାବ ପ୍ରକାଶ ପାଇବ ଯାହାଫଳରେ ପରିବାରରେ ଟିକେ ଅଶାନ୍ତି ଦେଖାଦେଇପାରେ ପାରିବାରିକ କ୍ଷେତ୍ରକୁ ଯଦି ଆପଣ ଚାହୁଁଛନ୍ତି ଭଲ ରଖିବା ପାଇଁ ତେବେ ଆପଣ ନିଜର କଥାବାର୍ତ୍ତା ଟିକେ ଆଜି ଦେଖିଚାହିଁ କରିବେ କୌଣସି କଥାକୁ ଆଜି ବହୁତ ରାଗିକି ନ କହିବାଟା ବହୁତ ଭଲ ରହିବ ଏବଂ ଏଜୁକେସନ୍ ସେକ୍ଟରରେ ଆପଣ ଆଜି ଏକାଗ୍ରତା ଚିତ୍ତରେ ମାନସିକ କ୍ଷେତ୍ରରେ ଭଳି ପାଠପଢ଼ା ପ୍ରତି ମନ ବଳାଇବେ ସେଥିପ୍ରତି ଆଜି ବହୁତ ପ୍ରୟାସ କରିବେ ବ୍ୟବସାୟରେ ଆଜି ଲାଭ ଅଳ୍ପ ହେବ ବା ଆପଣ ଚାହୁଁଥିବା ହିସାବରେ ଆପଣଙ୍କର ଆଜି ଲାଭ ନ ହୋଇପାରେ ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଟିକିଏ ମନ ଭିତରେ ଆଘାତ ଦେଇପାରେ
ପିଲାମାନେ ଅବାଧ୍ୟ ହେଇପାରନ୍ତି, ତେଣୁ ଜମା ବ୍ୟସ୍ତ ହେବେନି, ପିଲାମାନଙ୍କୁ ଟିକେ ବୁଝାବୁଝି କରିବେ। ଆପଣ ଯଦି ରାଗିଯିବେ ତାହେଲେ ପିଲାମାନେ ଆହୁରି ବିଗିଡ଼ିଯିବେ, ତେଣୁ ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି କୌଣସି ସାନ ଭାଇ ଭଉଣୀଙ୍କୁ କିଛି ସାହାଯ୍ୟ କରୁଛନ୍ତି କିମ୍ବା ତାଙ୍କ ମନଲାଖି ଜିନିଷ ଆଣି ଆପଣ ଦେଉଛନ୍ତି, ତ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ତା ପୂର୍ବରୁ ଦେଖିଲା ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବା ଚାହୁଁଛନ୍ତି? ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ ନମସ୍କାର। ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି? କୋରାପୁଟରୁ। ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବା ଚାହୁଁଛନ୍ତି? ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ଡେଟ୍ ଅଫ୍ ବର୍ଥ କୁହନ୍ତୁ। 29 November 1993। ଆଜ୍ଞା, କୁହନ୍ତୁ ସମୟ କୁହନ୍ତୁ। ସମୟ ଭୋର 4:30। ରାତି ପାଇଲେ 30 ତାରିଖ ହେବ ନା? ନାଇଁ, ସେଇଟା 29 ହେବ। ଆଚ୍ଛା, ଚାରିଟା ସ୍ଥାନ? ସ୍ଥାନ ଗଞ୍ଜାମ ଜିଲ୍ଲା ଦିଘସାରଗଡ଼। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାମ୍, ଇଏ ମ୍ୟାରେଜ୍ଟା କେବେ ହେବ? ମ୍ୟାମ୍, ପ୍ରପୋଜାଲ୍ ଆସୁଛି, ବହୁତ ଏଜ୍ ଗ୍ୟାପ୍ରେ ଆସୁଛି, ମାନେ ଯାହାକୁ ମ୍ୟାରେଜ୍ ହେବ କମ୍ ଏଜ୍ରେ ହେବ ନା ବେଶୀ ଏଜ୍ ଗ୍ୟାପ୍ ରହିବ, ଜବ୍ କରୁଥିବ ନା କ'ଣ, ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା, ତେବେ ଜନ୍ମ ଯେତେବେଳେ ବିଚାର କରିବାକୁ ଗଲେ ଆପଣଙ୍କର ହେଉଛି କୃତିକା ନକ୍ଷତ୍ର ବୃଷ ରାଶି, ଲଗ୍ନ ହେଉଛି ତୁଳା ଲଗ୍ନ। ଜାତକରେ ଦ୍ୱିତୀୟ ଭାବ ବହୁତ ଭାବରେ ପ୍ରଭାବିତ ହୋଇଛି, ଦ୍ୱିତୀୟ ଭାବରେ ଯେହେତୁ ଆପଣଙ୍କର ରବି, ରାହୁ, ମଙ୍ଗଳ ଏବଂ ଶୁକ୍ର ଯୋଗ ହୋଇଛନ୍ତି। ଜାତକଟି ମୋଟାମୋଟି ମାଙ୍ଗଳିକ ରହୁଛି, ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ଏବଂ ଯେହେତୁ ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି ମଙ୍ଗଳଙ୍କ ସହିତ, ଯେହେତୁ ଆପଣଙ୍କର ତୁଳା ଲଗ୍ନ ରହୁଛି, ସପ୍ତମାଧିପତି ହେଉଛନ୍ତି ଆପଣଙ୍କ ମଙ୍ଗଳ, ମଙ୍ଗଳ ତାଙ୍କ ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ବିଭାଘର ବିଳମ୍ବ କରାଇବ। ଯେହେତୁ ଆପଣଙ୍କର ଚରଲଗ୍ନ ରହୁଛି, ଆପଣଙ୍କର ଏକାଦଶ ଭାବ ବାଧା, ଅର୍ଥାତ୍ ରବି ଆପଣଙ୍କର ବାଧା ରହୁଛନ୍ତି, ଯାହାକି ଆପଣ ସପ୍ତମ ଭାବ ସହିତ ମିଶିକରି ଅଛନ୍ତି ଦ୍ୱିତୀୟ କ୍ଷେତ୍ରରେ, ତେଣୁ ବିବାହଘର କ୍ଷେତ୍ରରେ ବିଳମ୍ବ ହେବ, କିନ୍ତୁ ଆପଣ ଟିକିଏ ମଙ୍ଗଳ ଦୋଷର ପ୍ରତିକାର କରି ଯଦି କାମ କରୁଛନ୍ତି ତେବେ ନିଶ୍ଚିତ ରୂପେ ସମସ୍ୟା ଗୁଡ଼ାକ ଦୂରୀଭୂତ ହେବ। ଏବଂ ଆପଣଙ୍କ 2029 ପର୍ଯ୍ୟନ୍ତ ରାହୁ ମହାଦଶା ଚାଲି, ରାହୁରେ ବର୍ତ୍ତମାନ କେତୁ ଅନ୍ତର କରିଛି 11/9/2022 ପର୍ଯ୍ୟନ୍ତ, ତେଣୁ ବହୁତ କେୟାରଫୁଲ୍ ରହିବେ 11/9/2022 ପର୍ଯ୍ୟନ୍ତ। ଏହି ସମୟଟି ମାନସିକ କ୍ଷେତ୍ରରେ ବହୁତ ଚାପଗ୍ରସ୍ତ କରିବ ଏବଂ ଅଶାନ୍ତି, ଦ୍ୱନ୍ଦ୍ୱ, କନଫ୍ୟୁଜ୍ କ୍ରିଏଟ୍ କରିବା, ଇରିଟେଟ୍ ଭାବ ଆସିବା, ଏହିଭଳି ସମସ୍ୟା ଦେଖାଦେବ ଏବଂ ମନ ଭିତରେ ନକାରାତ୍ମକ ଭାବନା ଦେଖାଦେଇପାରେ। ତେଣୁ ଏଇ 11/9/2022 ପର୍ଯ୍ୟନ୍ତ ଯେତେ ସମ୍ଭବ ଆପଣ ନିଜର ହେଲ୍ଥ ପ୍ରତି ଓ ମାନସିକ ପ୍ରତି କେୟାରଫୁଲ୍ ରହିବେ। ଶିବ ଭଗବାନ ପାଖରେ ଯଦି ରୁଦ୍ରାଭିଷେକ କରାଇ ନେଉଛନ୍ତି ତେବେ ରାହୁ କେତୁଙ୍କର ଦଶା ଅନ୍ତର୍ଦଶା ଭିତରେ ଆପଣ ବହୁ ଯାହା ବି କୁପ୍ରଭାବ ରହୁଛି ତାହା ପ୍ରଶମିତ ହେବ। ଏବଂ ବିବାହର ପୂର୍ବରୁ ଜାତକ ମେଳକ କରିକି ବିବାହର କରିବେ ଏବଂ ମଙ୍ଗଳ ଦୋଷ ନିବାରଣ କରିକି ବିବାହର କ୍ଷେତ୍ରରେ ଆଗାନ୍ତୁ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦେଖିବେ ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ ମ୍ୟାମ୍ ନମସ୍କାର। ନମସ୍କାର, କୁହନ୍ତୁ। ମ୍ୟାମ୍, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ପରିଚୟ ଆଗେ ଦିଅନ୍ତୁ। ରଶ୍ମି କହୁଥିଲି, ଯାଜପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ଆଜ୍ଞା, 14 December 2003। December 2003। ଆଜ୍ଞା, 14 December 2003। ଆଜ୍ଞା, ସମୟ କୁହନ୍ତୁ। ଦିନ 12:44। ଆଜ୍ଞା ଆଜ୍ଞା, ସ୍ଥାନ ଯାଜପୁର। ଯାଜପୁର, ଆଜ୍ଞା ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାମ୍, ଏବେ ସେ 12 ଏକ୍ଜାମ୍ ଦବ, May 7 ଆରମ୍ଭ ହବ, ତେଣୁ ରେଜଲ୍ଟ କେମିତି କ'ଣ ରହିବ ଟିକେ ଜାଣିବାକୁ। ଆଚ୍ଛା, ରେଜଲ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଜାତକଟି ବିଚାର କରିବାକୁ ଗଲେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ରହୁଛି କର୍କଟ ରାଶି ଏବଂ ଲଗ୍ନ ରହୁଛି ଆପଣଙ୍କର ମୀନ ଲଗ୍ନ। ଲଗ୍ନରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି। ପିଲାଟି ଯେହେତୁ ଆପଣ ଏଜୁକେସନ୍ ସେକ୍ଟରକୁ ନେଇକି ପ୍ରଶ୍ନ କରିଛନ୍ତି, ଚନ୍ଦ୍ର ଯେହେତୁ ସ୍ୱକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତ ଜାତକଟି ମୋଟାମୋଟି ଏଜୁକେସନ୍ ସେକ୍ଟର ବହୁତ ଭଲ ରହୁଛି। ଏଜୁକେସନ୍ ସେକ୍ଟର ଜମା ବ୍ୟସ୍ତ ହୁଅନ୍ତୁନି, ପିଲା ଭଲ ରେଜଲ୍ଟ କରିବ। ଦଶମ ଦଶାକୁ ଦେଖିବାକୁ ଗଲେ ପିଲାରେ ଏଇନା ଶୁକ୍ର ଚାଲିଛନ୍ତି। ଶୁକ୍ର ଟିକିଏ ମାନସିକ କ୍ଷେତ୍ରରେ କୌଣସି ଏଥିରେ ବାଧା ସୃଷ୍ଟି କରିପାରନ୍ତି ବା ଯାହା ଯେତିକି ଚାହୁଁଛନ୍ତି ସେତିକି ରେଜଲ୍ଟ ନ ମିଳିପାରେ, କିନ୍ତୁ ପିଲାର ମେଣ୍ଟାଲି ଯାହା ଏଜୁକେସନ୍ ଗେନ୍ କରିବା କଥା ମାନେ ରେଜଲ୍ଟ ନୁହେଁ, ଏଜୁକେସନ୍ ପିଲାର ଭଲ ରହିବ। ଯେହେତୁ ଶୁକ୍ରଙ୍କ ମହାଦଶା 32 ପର୍ଯ୍ୟନ୍ତ ରହୁଛି ଏବଂ ଶୁକ୍ରରେ ବର୍ତ୍ତମାନ ରାହୁ ଚାଲିଛନ୍ତି, 1/10/2022 ପର୍ଯ୍ୟନ୍ତ ରାହୁ ରହୁଛନ୍ତି, ତେଣୁ ସାମାନ୍ୟତମ ସମସ୍ୟା ଦେଇ ଗତି କରିବେ। ପିଲାକୁ କହିବେ ଟିକେ ମାନସିକ କ୍ଷେତ୍ରରେ ମେଡ଼ିଟେସନ୍ କରିବାର ଆବଶ୍ୟକତା ରହିଅଛି, ଯେହେତୁ ପିଲାର ବାଧକ ରହୁଛନ୍ତି, ଯେହେତୁ ସପ୍ତମ ଭାବ ବାଧା ରହୁଛି, ତେଣୁ ଏକ ବୁଦ୍ଧ ତାରକ ବୃକ୍ଷକୁ ଯଦି ପୂଜା କରିବେ ତେବେ ଯାହା ସମସ୍ୟା ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ଏବଂ ମସ୍ତକରେ ଶ୍ୱେତ ଚନ୍ଦନ ଟୀକା ଲଗାନ୍ତୁ, ଯାହାଦ୍ୱାରା କି ମାନସିକ କ୍ଷେତ୍ରରେ ଯେଉଁ ପିରିୟଡ଼ ରହୁଛି 2022 ଏଣ୍ଡିଂ ପର୍ଯ୍ୟନ୍ତ, ଏ ସମୟରେ ପିଲାର ମାନସିକ କ୍ଷେତ୍ରରେ ସ୍ଥିରତା ରହିବ, ପିଲା ଟିକେ ଚଞ୍ଚଳ ହେବନି। ଦେଖିବା ମୋର ପରବର୍ତ୍ତୀ ରାଶି ବିଷୟରେ।
ପରବର୍ତ୍ତୀ ରାଶି ଆମେ ଆଲୋଚନା କରିବା ଧନୁରାଶି ବିଷୟରେ। ଧନୁରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। କୌଣସି ପ୍ରକାରର ଉଦରଜନିତ ସମସ୍ୟା କିମ୍ବା ଥଣ୍ଡା ଦ୍ୱାରା ଆପଣ ଆଜି ସଂକ୍ରମିତ ହୋଇପାରନ୍ତି। ତେଣୁ ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ନିଜକୁ ଯେତେ ଦୂରେଇ ରଖିବେ ତାହା ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। କଥାବାର୍ତ୍ତାରେ ମଧ୍ୟ ଆଜି ସଂଯମତା ରକ୍ଷା କରନ୍ତୁ। କୌଣସି କଥା କହିକି ଆପଣ ଅଡ଼ୁଆରେ ପଡ଼ିପାରନ୍ତି କିମ୍ବା କୌଣସି ପୂର୍ବରୁ କୌଣସି କଥା କହିଛନ୍ତି ତାହା ବିବାଦୀୟ ପରିସ୍ଥିତି ସୃଷ୍ଟି କରିପାରେ। କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ଯୁକ୍ତତର୍କଠୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ଚେଷ୍ଟା କରନ୍ତୁ ଯଦି କୌଣସି ସେକ୍ଟର୍ରେ ବା ଫ୍ୟାମିଲିରେ ହେଉ ୱାର୍କିଂ ଫିଲ୍ଡରେ ହେଉ ଯେଉଁଠି ବି ଆପଣଙ୍କର ଆପଣଙ୍କ କଥାକୁ ନେଇକି ବି ଯଦି ଯୁକ୍ତତର୍କ ହେଉଛି ଆପଣ ସେଠିଟେ ସେ ସେକ୍ଟର୍ରୁ ଆପଣ ଦୂରେଇ ଆସିବାଟା ବେଟର୍ ରହିବ। ଏବଂ ପାଖ ଲୋକ ଆପଣଙ୍କର ଆଜି ଶତ୍ରୁବତ ଆଚରଣ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର କେହି ଆପଣଙ୍କୁ ମାନେ ଆପଣଙ୍କୁ ପଛକୁ ଟାଣିବାକୁ ବହୁତ ପ୍ରୟାସ କରିପାରନ୍ତି। ଆଜି ଯାତ୍ରା କଲାବେଳେ ଯାନବାହନ ପ୍ରତି ଏବଂ ଯେଉଁମାନେ ଗୃହସ୍ଥୀ ଅଛନ୍ତି ସେମାନଙ୍କ ପାଇଁ ନିଆଁ ପାଣି ପ୍ରତି ଆପଣ ସାବଧାନ ରୁହନ୍ତୁ। ଧାରୁଆ ଅସ୍ତ୍ରଶସ୍ତ୍ର ପ୍ରତି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଓମ୍ ରୁମ୍ ବୃହସ୍ପତି ମନ୍ତ୍ର ଜପ କରୁଛନ୍ତି ତ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ। ମନ ପ୍ରଫୁଲ୍ଲ ରହିବ, ମନ ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ସୁରୁଖୁରୁରେ ତୁଲାଇବାକୁ ସକ୍ଷମ ହେବେ। ନିଜର ବୁଦ୍ଧିମତା କୌଶଳ ଦ୍ୱାରା ସମସ୍ତ କାର୍ଯ୍ୟକୁ ଆଜି ସୁଚାରୁ ରୂପେ ପ୍ରତିପାଦିତ କରିବେ। ବ୍ୟବସାୟରେ ମଧ୍ୟ ଆଜି ଅଗ୍ରଗତି କରିବେ। କୌଣସି ପ୍ରକାର ପେଣ୍ଡିଂ ହେଇ ୱାର୍କ ଥିଲା ବିଜନେସ୍ ସେକ୍ଟରରେ ତାହା ସେ କ୍ଷେତ୍ରରେ ଆଜି କିଛି ନିଷ୍ପତ୍ତି ନେବେ ବା ସେ କ୍ଷେତ୍ରରେ କିଛି ଅଗ୍ରଗତି ମଧ୍ୟ ହୋଇପାରେ। ପାରିବାରିକ ଜୀବନ ଆଜି ଆନନ୍ଦମୟ ରହିବ। ମଉଜ ମଜଲିସ୍ରେ ଆଜି ଦିନଟିକୁ ଅତିବାହିତ କରିବେ। ଦୂରଯାତ୍ରା ଯଦି କରୁଛନ୍ତି ସଫଳ ହେବ ଏବଂ ଯଦି ଦୂର ଜାଗାରେ କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ରହିବ। ଦିନର ଶେଷାର୍ଦ୍ଧ କିଛି ମଧ୍ୟ କରିବେ। କର୍ମକ୍ଷେତ୍ରରେ ଆଜି ଯଦି ଓଭର କନଫିଡେନ୍ସ ଆଗ୍ରେସିଭ ମାଇଣ୍ଡ ହେଇ କାମ ନ କରିବେ ତେବେ ବେଟର୍ ରହିବ। ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ଆଜି ପ୍ରଶଂସା ଲାଭ କରିବେ। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟ ନେଇ ବହୁତ ପ୍ରଶଂସା ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଦକ୍ଷିଣକାଳୀଙ୍କର ସ୍ତୋତ୍ର ପାଠ କରୁଛନ୍ତି ତେବେ ଦିନଟି ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଅଛି। କୌଣସି ସେକ୍ଟର ଅର୍ଥରାଶି ଫସିକ ରହିଥିଲେ ତା ପ୍ରାପ୍ତି ହେବ। ଯଦି ସେୟାର ମାର୍କେଟ କିମ୍ବା ଲଟେରୀ ଲଗାଇଛନ୍ତି ତେବେ ସେ ସେକ୍ଟର କିଛି ନା କିଛି ଆପଣଙ୍କୁ ଗୁଡ୍ ଇନଫର୍ମେସନ୍ ଆସିପାରେ। ପରିଶ୍ରମ ଆଜି ମୂଲ୍ୟାଙ୍କନ ହେବ। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି ସେ କର୍ମର ଫଳ ଆଜି ପ୍ରାପ୍ତି କରିବେ। କୌଣସି ଇଚ୍ଛା ଅଛି ତାହା ମଧ୍ୟ ପୂର୍ଣ୍ଣ ହେବ। ନିଜର ପରିବାରର ଆଜି ସୁଖପାତ୍ର ହେବେ। ଫ୍ୟାମିଲି ଆପଣଙ୍କୁ ବହୁତ ହି ସପୋର୍ଟ କରିବେ, ବହୁତ ଭଲ ପାଇବା ଦେବେ। ଆଜି ନିଜ ଫ୍ୟାମିଲିର କହିବାକୁ ଗଲେ ଆପଣ କୂଳ ଉଜ୍ଜ୍ୱଳକାରୀ ହେବେ। ମନ ପ୍ରସନ୍ନ ରହିବ, ସୁସ୍ଥ ନିରାମୟ ରହିବେ। ନିଜର ହେଲ୍ଥ ଯାହା ଇସ୍ୟୁ ରହିଛି ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଏବଂ ଡେଡିକେଟ୍ ଭାବନା ଆଜି ମନ ଭିତରେ ରହିବ। କୌଣସି ଅସହାୟ ଲୋକମାନଙ୍କୁ ମଧ୍ୟ ଆଜି ସାହାଯ୍ୟ କରିପାରନ୍ତି। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି ସେମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ହି ଭଲ ରହୁଛି। ଦିନର ଶେଷାର୍ଦ୍ଧ ବେଳକୁ ଭାଇ ଭଉଣୀଙ୍କର ଫ୍ୟୁଚର୍କୁ ନେଇକି କିଛି ନିଷ୍ପତ୍ତି ନେଇପାରନ୍ତି କିମ୍ବା ଭାଇ ଭଉଣୀ ଯଦି ଦୂରରେ ରହିଛି ସେମାନଙ୍କ ସହିତ ସାକ୍ଷାତ ହୋଇପାରେ କିମ୍ବା କୌଣସି ପ୍ରକାର କଣ୍ଟାକ୍ଟ ମଧ୍ୟ ହୋଇପାରେ। କିନ୍ତୁ କର୍ମକ୍ଷେତ୍ର କର୍ମମୟରେ ଯଦି ଆପଣ ଟିକେ ପରାକ୍ରମ ଅଧିକା ବା କୌଣସି କାହା କଥାରେ ପ୍ରରୋଚନାରେ ଆସି ଯଦି ନିଷ୍ପତ୍ତି ନ ନେଉଛନ୍ତି ତେବେ ଭଲ ରହିବ। ଏବଂ ନିଜର ଭୋଜନ ପ୍ରତି ମଧ୍ୟ ଟିକେ କେୟାରଫୁଲି ରହିବାର ଆବଶ୍ୟକତା ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନଙ୍କ ପାଖରେ ଯଦି ସିନ୍ଦୁର ଅର୍ପଣ କରୁଛନ୍ତି ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ଜଗି ରଖି ଚଳିବେ। କର୍ମକ୍ଷେତ୍ରରେ ଆଜି ସାମାନ୍ୟତଃ ମାନ୍ଦା ଅବସ୍ଥା ଦେଖାଦେଇପାରେ। କୌଣସି କାର୍ଯ୍ୟ ଆପଣ ଚାହୁଁଥିବା ଅନୁସାରେ ଆଜି ଅଗ୍ରଗତି ନ କରିପାରେ। ଆୟ ମଧ୍ୟମ ଧରଣର ରହିବ, ଆଶାନୁରୂପ ଫଳପ୍ରାପ୍ତି ନ ହୋଇପାରେ। କିନ୍ତୁ ସେଥିନିମନ୍ତେ ଜମା ବି ମନ ଭିତରେ ବିରକ୍ତି ଭାବ ନ ଆଣିବାଟା ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଖେଳକୁଦରେ ମନ ଦେବେ। କୌଣସି ଯେଉଁମାନଙ୍କର ଏଜୁକେସନ୍ ସେକ୍ଟର ମଧ୍ୟ ଯେଉଁମାନେ ଚାହୁଁଛନ୍ତି କିଛି ରେଜଲ୍ଟ କରିବା ପାଇଁ ସେମାନଙ୍କର ଜିଜ୍ଞାସା ବୃଦ୍ଧି ହେବ ଏବଂ ମନୋବଳ ମଧ୍ୟ ବୃଦ୍ଧି ହେବ। ଦୂରଯାତ୍ରା ଆଜି ନ କରିବାଟା ବହୁତ ଭଲ ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛି ଅକସ୍ମାତ ଧନପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଯଦି ପାଚିଲା କଦଳୀ ଆଜି ଭୋଗ କରୁଛନ୍ତି ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବା ଚାହୁଁଛନ୍ତି? ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ମ୍ୟାମ୍ ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଚିତ୍ତରଞ୍ଜନ ସାର୍ କହୁଛି, ଅନୁଗୁରୁ କହୁଛି। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବା ଚାହୁଁଛନ୍ତି? ଆଜ୍ଞା ମୋ ନିଜ ବିଷୟରେ। ଆଜ୍ଞା ଡେଟ୍ ଅଫ୍ ବର୍ଥ କୁହନ୍ତୁ। 8/6/97 ଏ ଯୋଉ 31/8
ବୋର ସକାଳ 6ଟା ସ୍ଥାନ ଅନୁଗୁଳ ଅନୁଗୁଳ ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା ସେ ମୋ ବିଷୟରେ ଜାଣିବାକୁ ଚାହୁଁଛି ଆଉ କେମିତି ମୋତେ ଭଲ କେମିତି କ'ଣ ସ୍ଥିତି ସବୁ ଚାଲିଛି କେମିତି ଯାହା କଲେ ବି କିଛି ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି କ'ଣ ବର୍ତ୍ତମାନ ସ୍ଥିତି ଅବସ୍ଥିତି ରହିଛି ଆଜ୍ଞା ଆଜ୍ଞା ଆପଣଙ୍କ ଲଗ୍ନ ହେଉଛି ସିଂହ ଲଗ୍ନ ହେଉଛି ଚନ୍ଦ୍ରମାଙ୍କୁ ଦେଖିବାକୁ ଗଲେ ଆପଣଙ୍କର ହେଉଛି ଉତ୍ତର ଭାଦ୍ରପଦ ମୀନ ରାଶି ରହୁଛି ମୀନ ରାଶିରେ ରାଶିରେ ଯେହେତୁ ଆପଣଙ୍କ ଚନ୍ଦ୍ରମା କେତୁ ଏବଂ ଶନି ଅବସ୍ଥାନ କରୁଛନ୍ତି ମନ ଟିକେ ଚଞ୍ଚଳ ରହିବ ଏବଂ ମନୋବଳ ମଧ୍ୟ ଷ୍ଟ୍ରଙ୍ଗ ଆପଣଙ୍କର ଯେହେତୁ ଲଗ୍ନାଧିପତି ସ୍ୱକ୍ଷେତ୍ରୀ ଆପଣ ସିଂହ ଲଗ୍ନ ହେଇଥିବାରୁ ରବି ମଧ୍ୟ ସ୍ୱକ୍ଷେତ୍ର ଅବସ୍ଥାନ କରୁଛନ୍ତି ସ୍ଥିତି ଅବସ୍ଥିତି ବିଚାର କରିବାକୁ ଗଲେ ଆପଣଙ୍କର ବର୍ତ୍ତମାନ କେତୁ ମହାଦଶ ଚାଲିଛି 5/7/2022 ପର୍ଯ୍ୟନ୍ତ ରହୁଛି କେତୁରେ ଆପଣଙ୍କର ବର୍ତ୍ତମାନ ବୁଦ୍ଧ ଅନ୍ତର କରୁଛନ୍ତି ଟିକିଏ ମାନସିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ରୁହନ୍ତୁ କୌଣସି କ୍ଷେତ୍ରରେ ଡିସିସନ ଯଦି ନେଉଛନ୍ତି ନିଷ୍ପତ୍ତି ନେଉଛନ୍ତି ତେବେ ଦେଖି ଚାହିଁକି ଡିସିସନ ନିଅନ୍ତୁ ପ୍ରତିକାର ସ୍ୱରୂପ ଯଦି ଆପଣ ମସ୍ତକରେ ସଚେତନ ଟୀକା ଲଗାଉଛନ୍ତି କିମ୍ବା ଶନିବାର ଦିନ ପ୍ରବାହିତ ନଦୀ ସ୍ରୋତରେ କିଛି ଖସା ଆପଣ ଭସେଇ ଦେଉଛନ୍ତି ତେବେ କେତୁଙ୍କ ଯାହା ଦୁଷ୍ପ୍ରଭାବ ରହୁଛି ତାହା ଦୂରୀଭୂତ ହେବ ଏବଂ କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି ସେଥିପାଇଁ ରେଡ଼ି ହୁଅନ୍ତୁନି ଶୁକ୍ର ଯେହେତୁ ଆପଣଙ୍କର କର୍ମାଧିପତି ରହୁଛନ୍ତି ଶୁକ୍ର ଏବଂ ଯେହେତୁ ଆପଣଙ୍କର ଅବସ୍ଥାନ କରୁଛନ୍ତି ନବମ ଭାବରେ ଅର୍ଥାତ୍ ଆପଣଙ୍କର ଦଶମାଧିପତି ଆପଣଙ୍କର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ତେଣୁ ଫ୍ୟୁଚର ଆପଣ ବହୁତ ଭଲ ରହୁଛି ଏ ସମୟରେ ଆପଣ ଜମା ବି ୱରିଡ଼୍ ହେବା ଅବସ୍ଥା ନାହିଁ ଆଜି ଗୋଟେ ସୁନ୍ଦର ଆଜି ତ ସମୟ ହେଇଯାଇଛି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ ଜୟ ଜଗନ୍ନାଥ